ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଦେଉଛି, ଆପଣ ଯଦି ସ୍ୱଚ୍ଛ ବା ଓଡ଼ିଶାରେ ଯଦି ସ୍ୱଚ୍ଛ ଶାସନ ଦେଉଛନ୍ତି ତାହେଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣ ଜିଦ୍ ଧରିଥିଲେ, ଆପଣ ଏବେ ଖୋଲନ୍ତୁ, ତାକୁ ଯାଞ୍ଚ କରନ୍ତୁ, ପ୍ଲସ୍ ତାକୁ ମରାମତି କରନ୍ତୁ, ଭୁଶୁଡ଼ିବା ପୂର୍ବରୁ ମରାମତି କରନ୍ତୁ। ଭୁଶୁଡ଼ିବା ଅବସ୍ଥାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏଏସ୍ଆଇର ରିପୋର୍ଟ ପରେ ବି ଚେତିଲେନି ସରକାର, ମରାମତି ଦିଗରେ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। କେବେ ହେବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି? ଗୋଟେପଟେ ପୁରୀକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ଚାଲିଛି ଯୋଜନା, ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ଦିଆଯାଉଛି ପ୍ରାଧାନ୍ୟ, ଅନ୍ୟପଟେ ମହାପ୍ରଭୁଙ୍କ ପାଇଁ କୁମ୍ଭୀର କାନ୍ଦୁଣା କାନ୍ଦୁଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ମରାମତି ଦିଗରେ ନିଆଯାଉନି କୌଣସି ବି ପଦକ୍ଷେପ। ତିନି ବର୍ଷ ପୂର୍ବରୁ ରତ୍ନଭଣ୍ଡାରର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବା ନେଇ ରିପୋର୍ଟ ଦେଇଥିଲେ ଏଏସ୍ଆଇ। ତତ୍କାଳୀନ ମୁଖ୍ୟ ପ୍ରଶାସକ ମଧ୍ୟ ମରାମତିର ଆବଶ୍ୟକତା ଥିବା ଗଣମାଧ୍ୟମରେ ବୟାନ ଦେଇଥିଲେ। ମରାମତି ନେଇ ରାଜ୍ୟ ସରକାର ଚିନ୍ତା କରିବା ଉଚିତ ବୋଲି କହିଥିଲେ ଗଜପତି ମହାରାଜା। ହେଲେ ଏତେ ପରେ ବି ରାଜ୍ୟ ସରକାର କାହିଁକି ଉଦାସୀନ, ତାହା ଏବେ ବଡ଼ ପ୍ରଶ୍ନ। ଯଦି ରତ୍ନଭଣ୍ଡାର ସୁରକ୍ଷିତ ତାହେଲେ ଏଏସ୍ଆଇ କେମିତି ରିପୋର୍ଟ ବେଲା ଅସୁରକ୍ଷିତ? ଭଣ୍ଡାର ମେକଅପ୍ କେମିତି କହିଲେ ଅସୁରକ୍ଷିତ? ରାଜ୍ୟ ସରକାର ଅସୁରକ୍ଷିତ ତୁରନ୍ତ ମରାମତି କରାଯାଉ ବୋଲି ହାଇକୋର୍ଟକୁ କେମିତି ଗଲେ? ତା ମାନେ ରାଜ୍ୟ ସରକାର, ଏଏସ୍ଆଇ, ଜିଲ୍ଲା ପ୍ରଶାସନ, ଭଣ୍ଡାର ମେକଅପ୍ ସେତେବେଳେ ମିଛ କହୁଥିଲେ ନା ଏବେ ମିଛ କହୁଛନ୍ତି? ରାଜ୍ୟ ସରକାର ଯଦି ଜାଣିଛନ୍ତି ରତ୍ନଭଣ୍ଡାର ଅସୁରକ୍ଷିତ, ମରାମତି ହେବା ଦରକାର, ଏତେ ରିପୋର୍ଟ ଯାଇଛି, ତାହେଲେ ରତ୍ନଭଣ୍ଡାର ଯାଞ୍ଚ ହେଉନି କାହିଁକି? ଜିଲ୍ଲାପାଳ ନିଜେ ଚିଠି ଦେଇଛନ୍ତି ରତ୍ନଭଣ୍ଡାର ଚାବି ହଜିଯାଇଛି, ଚାବି ମିଳୁନି। ତା ମାନେ ମୁଁ ଭାବୁଛି ଚାବି ହଜିଯାଇଛି ବୋଲି ମୁଖ୍ୟମନ୍ତ୍ରୀ କ'ଣ, ରାଜ୍ୟ ସରକାର କ'ଣ ପଛଉଛନ୍ତି କି ରତ୍ନଭଣ୍ଡାର ଖୋଲିବାକୁ? କାହିଁକି ନା ରତ୍ନଭଣ୍ଡାର ଯଦି ଖୋଲି ଦେଉଛନ୍ତି ତାହେଲେ ଅସଲ ଚେହେରା ପଦାକୁ ଆସିବ। ଐତିହ କରିଡ଼ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଉଦ୍ଘାଟନ କରିବେ, ଏବଂ ରତ୍ନଭଣ୍ଡାର ପାଣି ଗଳିବା ବିଷୟରେ କମିଟି ବହୁ ପୂର୍ବରୁ କହିଥିଲେ ମଧ୍ୟ, ଏବଂ ଏଏସ୍ଆଇ ମଧ୍ୟ କହିଛି, ତା ସତ୍ତ୍ୱେ ମଧ୍ୟ ରତ୍ନଭଣ୍ଡାର ପାଇଁ କୋଟିଏ ଟଙ୍କା ପ୍ରଶାସନ କିମ୍ବା ରାଜ୍ୟ ସରକାର ଖର୍ଚ୍ଚ କରୁନାହାନ୍ତି। ଏପଟେ କୋଟି କୋଟି ଟଙ୍କା ଐତିହ୍ୟ କରି ଲୋକମାନଙ୍କୁ ବିସ୍ଥାପିତ କରି ହଇରାଣ କରୁଛନ୍ତି। କ'ଣ ପାଇଁ ରତ୍ନଭଣ୍ଡାର ଚାପିକି ରଖିଛନ୍ତି ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ସରକାର ତାକୁ ତତ୍ପରତା ଆଗ୍ରହ କରିକି ତାକୁ ନିର୍ଦ୍ଦେଶ ଦେବା କଥା ନୁହେଁ। ଆମେ ତ ନିଶ୍ଚିତ ଭାବରେ ଦାବି କରିବା ଯେ ରତ୍ନଭଣ୍ଡାର ସୁରକ୍ଷିତ ଅସୁରକ୍ଷିତ ଭାବରେ ଅଛି, ଆଗ ସେ କାମ କରାଯାଉ। ହେରିଟେଜ୍ କରିଡର ପାଇଁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି ସରକାର, ରତ୍ନଭଣ୍ଡାର ମରାମତି ପାଇଁ ମଧ୍ୟ ସେତିକି ତତ୍ପର ହେବାକୁ ଦାବି ହେଉଛି। ପରିକ୍ରମା ମାର୍ଗ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଯଦି ରାଜ୍ୟ ସରକାର ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ନ ଦିଅନ୍ତି ତେବେ କଂଗ୍ରେସ ଓ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀକି 24ରେ ଆସିବା ପୂର୍ବରୁ ଆଗେ ନିର୍ଦ୍ଦେଶ ଦିଅନ୍ତୁ ରତ୍ନଭଣ୍ଡାର ମରାମତି, ଯଦି ତାହା ନ କରନ୍ତି ଯେଉଁ 24 ତାରିଖରେ ଆସିବେ ଆମେ କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ତରଫରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ କରିବୁ, ପ୍ରସ୍ତୁତ ଅଛୁ। ବାରମ୍ବାର ମିଡ଼ିଆରେ ବାଜିଛି, ଅର୍ଗସ୍ ତ ବାରମ୍ବାର ଦେଖେଇଛି, ତ ରତ୍ନଭଣ୍ଡାର କାହିଁକି ତାର ମରାମତି କରଣ ଯୋଗ ଆରେ ମରାମତି କରିଲେ କାହିଁ କରାଯିବନି? କାରଣ ଯଦି ଭାଙ୍ଗି ଭୁଶୁଡ଼ି ଯିବ, କାଲି ଚୋରି ହେଇଯିବ, ସେଥିପାଇଁ ଦାୟୀ କିଏ ହେବ? ଆପଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଯାହା ନିର୍ଦ୍ଦେଶ ସେୟା ହେବ। ଆପଣ ଯଦି ଜଗନ୍ନାଥ ପ୍ରଭୁ ଭକ୍ତ କହୁଛନ୍ତି, ଯଦି ସତରେ ଯାଉଛନ୍ତି ଜଗନ୍ନାଥ, ତାହେଲେ ଆପଣ ରତ୍ନଭଣ୍ଡାର ଚାବି ରତ୍ନଭଣ୍ଡାରର ମରାମତି ପାଇଁ ଆପଣ ଅନୁମତି ଦିଅନ୍ତୁ। ତାଙ୍କୁ ହାତୁଡ଼ି ନିବେଦନ କରୁଛୁ କି ଆପଣ 24 ତାରିଖ ପୂର୍ବରୁ ମରାମତି ପାଇଁ ଆଦେଶ ଦିଅନ୍ତୁ, ଯଦି ନ ଦେବେ ତାହେଲେ ସମଗ୍ର ପୁରୀ ଜିଲ୍ଲା ତରଫରୁ ଆପଣ 24 ତାରିଖ ଗସ୍ତକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯିବ, ବୟକଟ୍ କରାଯିବ ମଧ୍ୟ। ସେଥିପାଇଁ ରତ୍ନଭଣ୍ଡାର କମିଟି ଗୋଟେ ସ୍ୱତନ୍ତ୍ର ହେଇଛି, ତେଣୁ ରତ୍ନଭଣ୍ଡାର ସବ୍ କମିଟି ଯଦି ତା ଉପରେ ବିଚାର କରି ପରିଚାଳନା କମିଟିକି ତା'ର ପ୍ରସ୍ତାବ ଦେବ ତାହେଲେ ସେ ବାବଦରେ ଆଲୋଚନା କରାଯାଇପାରେ। ପୂର୍ବରୁ ତ ଅନେକ ଥର ସେ ବାବଦରେ ଆଲୋଚନା ହେଇଛି, କିନ୍ତୁ କ'ଣ ଏବେ ପର୍ଯ୍ୟନ୍ତ କିଛି ପରିଚାଳନା କମିଟି ସେ କଥା ପଢ଼ିପାରିନାହିଁ। ମନ୍ଦିରର ମରାମତି ତ ନିଶ୍ଚିତ ରହିଛି ଏବଂ ସେ ଆବଶ୍ୟକତାକୁ ହୃଦବୋଧ କରି ପରିଚାଳନା କମିଟି ତରଫରୁ, ସବ୍ କମିଟି ତରଫରୁ ସେ ପ୍ରସ୍ତାବ ଯଥାଶୀଘ୍ର ଆସିଲେ ଭଲ ହୁଅନ୍ତା। ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ରତ୍ନଭଣ୍ଡାର ଏବେ ଅସୁରକ୍ଷିତ, ତେବେ ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।